ନମସ୍କାର ଦର୍ଶକ ବନ୍ଧୁ ପ୍ରତି ଶନିବାର ରାତି ଆଠଟାରେ ମୁଁ ଆପଣଙ୍କ ସାମ୍ନାରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛି ମୁଖ୍ୟ ବିଷୟ ହେଲା ଗୋଟିଏ ସପ୍ତାହରେ ଅର୍ଗସ୍ ଏକ ଗଣମାଧ୍ୟମ ଭାବରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ରଖିଛି ସେ ପ୍ରସଙ୍ଗକୁ ଆପଣଙ୍କୁ ଅବଗତ କରାଇବା ଯଦି ଆମେ ଯେଉଁ ଯେଉଁ ପ୍ରସଙ୍ଗ ଦେଖାଉଛୁ ଆପଣମାନେ ଭାବୁଛନ୍ତି ନାଇଁ ଅନ୍ୟ ପ୍ରସଙ୍ଗ ଆସିବା ଦରକାର ବା ଯେଉଁ ପ୍ରସଙ୍ଗ ଉଠାଇଲୁ ସେ ପ୍ରସଙ୍ଗ ଠିକ୍ ଅଛି ବା ଭୁଲ ଅଛି ସିଧା ସିଧା ଆପଣଙ୍କର କହିବାର ଅଧିକାର ଅଛି ମୂଳରୁ ମୁଁ କହିଛି କେବଳ ମୁଁ ନୁହେଁ ଅର୍ଗସ୍ ଚ୍ୟାନେଲରେ କାମ କରୁଥିବା ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରତିନିଧିମାନେ ଅଛନ୍ତି ଆମେ ସମସ୍ତେ ଆପଣଙ୍କ ପାଖରେ ଉତ୍ତରଦାୟୀ ଆପଣଙ୍କୁ ପୁରା ଅଧିକାର ଅଛି ଗୋଟିଏ ସପ୍ତାହରେ ଆମେ ଯାହା କଲୁ ତାକୁ ସମାଲୋଚନା କରିବା ପାଇଁ ତାକୁ ସମର୍ଥନ କରିବା ପାଇଁ ଆପଣଙ୍କର ପରାମର୍ଶ ଦେବା ପାଇଁ ଅର୍ଗସ୍ର ସମ୍ପାଦକ ଭାବରେ ପ୍ରତି ସପ୍ତାହରେ ମୁଁ ଆପଣମାନଙ୍କ ସାଙ୍ଗରେ ସିଧା ସିଧା ଆଲୋଚନା କରିବା ପାଇଁ ଏଇଥିପାଇଁ ଆସୁଛି ମୁଁ ପୂର୍ବରୁ କହିଛି ଏବେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ସମ୍ପାଦକ ଯାହା ଚାହିଁଲା ପ୍ରତିନିଧି ଯାହା ଚାହିଁଲା ସାମ୍ବାଦିକ ଯାହା ଚାହିଁଲା ସେଇଟା ଗଣମାଧ୍ୟମରେ ପ୍ରସଙ୍ଗ ହେବ କିଛି ଜରୁରୀ ନାହିଁ ଜରୁରୀ ଏଇଥିପାଇଁ ନାହିଁ ଗୋଟିଏ ସମୟ ଥିଲା ଗଣମାଧ୍ୟମ ଚଲାଉଥିବା ଲୋକମାନେ ଏକପାଖିଆ ଖବର ପ୍ରସାରଣ କରୁଥିଲେ ଏବେ ଯୁଗ ବଦଳିଛି ଟେକ୍ନୋଲୋଜିର ଯୁଗ ଆସିଛି ଆପଣଙ୍କ ହାତରେ ଥିବା ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି ଆମେ ଆପଣଙ୍କ ମୋବାଇଲରେ ପ୍ରତିଦିନ ପ୍ରତି ଘଣ୍ଟା ଖବର ଦେଉଛୁ ଏବଂ ଏ ଖବରକୁ ଆକଳନ କରିବାର ଆମକୁ ସମର୍ଥନ କରିବାର ଆମକୁ ପରାମର୍ଶ ଦେବାର ଏବଂ ଆବଶ୍ୟକତା ପଡ଼ିଲେ ଆମକୁ ସମାଲୋଚନା କରିବାର ଅଧିକାର ଆପଣମାନଙ୍କ ପାଖରେ ଅଛି ତେଣୁ ମୁଁ ଖୋଲା ବନରେ ପ୍ରତି ସପ୍ତାହରେ ଶନିବାର ଦିନ ଆପଣଙ୍କ ସାମ୍ନାରେ ଉପସ୍ଥାପିତ ହେଉଛି ସପ୍ତାହର ବିଷୟକୁ ମୁଁ ଉପସ୍ଥାପିତ କରୁଛି ଆଉ ଆପଣଙ୍କ ସହିତ ସିଧା ଆଲୋଚନା କରୁଛି ଦର୍ଶକ ବନ୍ଧୁ ଗଣତନ୍ତ୍ର ହୋଇଛି କାହିଁକି ଗଣତନ୍ତ୍ର ଏଇଥିପାଇଁ ହେଇଛି ଲୋକଙ୍କ ଇଚ୍ଛାରେ ଚାଲୁଥିବା ଗଣତନ୍ତ୍ରରେ ସବୁ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ ହେବ ଆଉ ବିକାଶ ସବୁ ଲୋକଙ୍କ ପାଖରେ ପହଞ୍ଚିବ ଇଏ ହେଲା ଗଣତନ୍ତ୍ରର ମୂଳ ଉଦ୍ଦେଶ୍ୟ ସେଇଥିପାଇଁ ଆମର ସମ୍ବିଧାନ ସେଇଥିପାଇଁ ଆମର ବିଧାନସଭା ସେଇଥିପାଇଁ ମନ୍ତ୍ରିମଣ୍ଡଳ ସେଇଥିପାଇଁ ସବୁ ବ୍ୟବସ୍ଥା ଚାଲୁଛି ତାପରେ ବି ସମାଜରେ ଅନେକ ବିସଙ୍ଗତି ଦେଖାଯିବା ବିଲକ୍ଷଣ ଦେଖାଯିବା ଲୋକଙ୍କର ସୁରକ୍ଷା ହେଉ ଲୋକଙ୍କର ବିକାଶ ହେଉ ଏ ପ୍ରସଙ୍ଗରେ ଲୋକମାନେ ଦୁଃଖରେ ରହିବା ଇଏ ମଧ୍ୟ ଏକ ଚିରନ୍ତନ ପ୍ରକ୍ରିୟା ଏହି ପ୍ରକ୍ରିୟାରେ ଗଣମାଧ୍ୟମର ଏକ ବିଶେଷ ଭୂମିକା ରହିଛି ଲୋକମାନଙ୍କର ସମସ୍ୟାକୁ ସମାଜରେ ହେଉଥିବା ଭଲମନ୍ଦ ଘଟଣାକୁ ସମାଜ ସାମ୍ନାରେ ଉପସ୍ଥାପିତ କରି ଏକ ଜନମତ ମାଧ୍ୟମରେ ସମ ଡେମୋକ୍ରାସିର ସବୁ ପକ୍ଷକୁ ସବୁ ଦିଗକୁ ସବୁ ଷ୍ଟେକ୍ହୋଲ୍ଡରମାନଙ୍କୁ ଅବଗତ କରାଇବା ଏବଂ ସମସ୍ତଙ୍କର ଦାୟିତ୍ୱ ବିଷୟରେ ସଚେତନ କରିବା ଗତ ସପ୍ତାହରେ ମୁଁ ଦୁଇ ତିନିଟା କଥା କହିବି ମୁଁ ସିଧା କଥା ହେବା ପାଇଁ ପସନ୍ଦ କରିବି ଗତ ଥର ମୁଁ ଜାଣିଛି ବହୁ ବନ୍ଧୁ ଅପେକ୍ଷାରେ ରହିଲେ ମୁଁ କଥା ହୋଇପାରିଲି ନାହିଁ ଘଣ୍ଟାଏ ସମୟ ଅଛି ଆମେ କଥା ହେବାକୁ ଉପଯୋଗ କରିବା କିନ୍ତୁ ଦୁଇ ତିନିଟା କଥା ଚୁମ୍ବକରେ କହିବି ଯଦି ଢେଙ୍କାନାଳର ଭାପୁରରେ ଜଣେ ନାବାଳିକାକୁ ସେଇ ଗାଁର ଜଣେ ଦୁର୍ବ୍ୟବହାର କରୁଛନ୍ତି ଇଏ ସମାଜରେ ଖଳପ୍ରକୃତିର ଲୋକ ରହିବେ କିନ୍ତୁ ପୋଲିସର କାମ ସୁରକ୍ଷା ଦେବା ପାଇଁ ପୋଲିସ ତଦନ୍ତ କରିବ ନାହିଁ ଗୋଟିଏ ଗରିବ ନିଃସହାୟ ବାପା ଠାରୁ ତିନିଶହ ଟଙ୍କା ତେଲ ଖର୍ଚ୍ଚ ନେବ ଇନଭେଷ୍ଟିଗେସନ କରିବା ପାଇଁ ଆଉ ଯଦି ସୁରକ୍ଷା ଦେବ ଯିଏ ଅପରାଧ କରିଛି ଇଏ ପ୍ରସଙ୍ଗକୁ ଆମେ ଗତ ସପ୍ତାହରେ ଗୁରୁତ୍ୱର ସହିତ ଉଠାଇଛୁ ଆମ କ୍ୟାମେରା ସାମ୍ନାରେ ସମ୍ପୃକ୍ତ ନାବାଳିକାର ବାପା ତିନିଶହ ଟଙ୍କା ଦେଇଥିବାର ତଥ୍ୟ କହିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ଏ ବିଷୟ ଯଦି ଇଏ ବାହାପୁରର ଗୋଟିଏ କଥା ନୁହେଁ ଯଦି ପୋଲିସକୁ ତଦନ୍ତ କରିବା ପାଇଁ ତେଲ ପାଣିର ଖର୍ଚ୍ଚ ନେବାକୁ ପଡ଼ୁଥାଏ ଏ ରାଜ୍ୟରେ ସରକାର ଚଲାଉଥିବା ପୋଲିସ ପ୍ରଶାସନ ଚଲାଉଥିବା ଏସ୍ ପିଙ୍କ ଠାରୁ ଡିଜି ପର୍ଯ୍ୟନ୍ତ ଏହାକୁ ବୁଝିବାର ଆବଶ୍ୟକତା ଅଛି ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଦେଇଛୁ ଆଉ ନାଗରିକର ସୁରକ୍ଷାର ପ୍ରଶ୍ନ ଆସିଲାବେଳେ ଗତ ଚଳିତ ସପ୍ତାହରେ କଣ୍ଟାମାଳରେ ଜଣେ ବ୍ୟକ୍ତିର ମର୍ଡ଼ର ହେଉଛି ମର୍ଡ଼ର ହୋଇଥିବା ବ୍ୟକ୍ତିର ଧର୍ମପତ୍ନୀ ଅଭିଯୋଗ କରୁଛନ୍ତି ଏଥିରେ ସ୍ଥାନୀୟ ବିଧାୟକଙ୍କ ପୁଅ ସାମିଲ ଅଛନ୍ତି କିନ୍ତୁ তদন্ত পিছৰভুক্ত কৰা যাওঁ নাই ইয়ে কি প্ৰকাৰ নাগৰিকৰ সুৰক্ষা যিলাৰ ধৰ্মশাৰে আমি বাৰম্বাৰ দেখাইছোঁ গত সপ্তাহেৰে মেখেইছোঁ ଆମର ତ ଆରମ୍ଭ ହୋଇଥିଲା ବି ଡିଓଙ୍କ ମିଥ୍ୟା ସତ୍ୟ ପାଠରୁ ଯେଉଁମାନେ ଯୋଗ୍ୟ ସେମାନଙ୍କର ବିଜୁଳି ଖର୍ଚ୍ଚ ଅଧିକା ହେଉଛି ଅଧିକ କୋଠା ଘର ଅଛି ସେଇଥିପାଇଁ ତାଙ୍କର କାଟି ଦିଆଯାଇଛି ରେସନ୍ କାର୍ଡ଼ ଯେତେବେଳେ ଆମେ ଫିଲ୍ଡକୁ ଗଲୁ ସେଠି ଯାହା ଘରେ ବିଜୁଳି କନେକ୍ସନ୍ ନାହିଁ ତା ଘରେ ବିଜୁଳି ବେଶୀ ବ୍ୟବହାର ହେଉଛି ବୋଲି ବିଷୟ ଆସିଲା ଆଉ ଯେଉଁ ଘରକୁ ଗଲୁ ଯାହା ଘରେ ଯିଏ ପାଲ ଟଣା ଘରେ ରହୁଛି ବିଡ଼ିଓ ସତ୍ୟ ପାଠରେ ଦେଇଛନ୍ତି ଯେ ତାଙ୍କର ଘର ଚାରି ବଖରା କୋଠା ଘର ଆଉ ଅନେକ ଲୋକ ମିଳିଲେ ଯେତେବେଳେ ଆମେ କଥା ହେଲୁ ରେସନ୍ କାର୍ଡ଼ରେ ଅଛି ଛଅ ଜଣଙ୍କର ନା ଚାଉଳ ମିଳୁଛି ଦୁଇ ଜଣଙ୍କର ହେଲା କଟିଯାଇଛି ସାଧାରଣ ଗରିବ ଲୋକଙ୍କର ଅଧିକାରକୁ ହତ୍ୟା କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଆମେ ସେଇ ଜାଗାକୁ ଯାଇକି ସେଇ ଲୋକମାନଙ୍କ ଘରକୁ ଯାଇକି ସେ ସତ୍ୟପାଠର ତଥ୍ୟକୁ ଦେଖାଇକି ଆଉ ଗ୍ରାଉଣ୍ଡର ରିଆଲିଟିକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିଛୁ ଭଦ୍ରକରେ ଯଦି ସରପଞ୍ଚ ଜିଜିଆ କର ଲଗେଇକି ଯେଉଁ ମାଇଗ୍ରାଣ୍ଟ ଲେବରମାନେ ଅଛନ୍ତି ତାଙ୍କ ଦୁଇ ହଜାର ଟଙ୍କାରୁ ଭାଗ ନେଇଯାଉଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏସବୁ ପ୍ରସଙ୍ଗକୁ ଆମେ ଆପଣଙ୍କ ସାମ୍ନାରେ ଉଠାଇଛୁ ଆପଣମାନଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତ ରଖିବା ପାଇଁ ମୁଁ ଜାଣିଛି ମୁଁ ଅଧିକା ସମୟ ନେଇକି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବି ଆପଣମାନଙ୍କର ଯଦି କିଛି ଆପଣମାନଙ୍କର ଆମ ପ୍ରତି ପ୍ରଶ୍ନ ଅଛି ତାକୁ ମୁଁ କହିବା ପାଇଁ ଚେଷ୍ଟା କରିବି विभूति बाबू विभूति बाबु लन अहिले विभूति बाबू भिडियो कल माध्यम रे अभूति बाबु कु ମହାଶୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ସ୍ଥାନୀୟ ସମସ୍ୟା ଯାହା ସମ୍ପୂର୍ଣ୍ଣ ଓଡ଼ିଶା ଫୋରମରେ ପକେଇ ପାରୁଛୁ ଭଲ ଲାଗୁଛି ସିଧାସଳଖ ପ୍ରଶ୍ନୋତ୍ତରୀ ମାଧ୍ୟମରେ ଆପଣ ଦର୍ଶକମାନଙ୍କର ଅତି ନିକଟତର ହବାରେ ଆପଣଙ୍କର ପ୍ରୟାସ ଆଗାମୀ ଦିନରେ ସଫଳ ରହୁ ଉଦ୍ୟମ ଜାରି ରହୁ ଏଇଭଳିଆ କାର୍ଯ୍ୟକ୍ରମ ବାସ୍ତବିକ ପ୍ରଶଂସନୀୟ ଆଜିର ପରିପ୍ରେକ୍ଷୀରେ ମୁଁ ଏତିକି ହିଁ ମାତ୍ର କହିବି ଆଗକୁ ପ୍ରୟାସ ବଳବତ୍ତର ରହୁ ଦେଖନ୍ତୁ ବିଭୂତି ବାବୁ ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି ଲୋକଙ୍କର ଏଣ୍ଟରଟେନମେଣ୍ଟ ଅଛି ଜଣେ ବ୍ୟକ୍ତି ଭାବରେ ଅଧିକାର ଅଛି ଗୋଟିଏ ଗାଁର ଅଧିକାର ଅଛି ସେ ଅଧିକାରଟା କ'ଣ ସରକାର ତାକୁ ଘୋଷଣା କରିଛନ୍ତି ସେସବୁ ବିଷୟ ସେ ଲୋକମାନଙ୍କର ପାଇବା ହେଉଛି ଅଧିକାର গোটিয়ে কথা হচ্ছে সেমান অধিকার কু অনেক সময় সে অধিকার পাওনা যেতবে যার পাইলান সেই সময় সে লোক আমি লোক মান পাখে বা আমার কাম আতীয় কথা হল তার অধিকার অধিকার পাইলে না কজমা করবার দায়িত্ব আমার যে সাধারণ লোকটি তা অধিকার বঞ্চিত হল সে আমার বিষয় এবং যে ব্যক্তিপ্রাই তার অধিকার হত্যা হল সে সরকার হয়েথাইপার স প্রশাসন হয়ে পড়ে স্থানীয় দলাল হয়েথাইপরে সেই যে ব্যক্তি মানে তার অধিকার কু হত্যা করছেন সে ଅଧିକାର ହତ୍ୟା କରୁଥିବା ଲୋକକୁ ଜନସାଧାରଣଙ୍କ ସାମ୍ନାରେ ଏକ୍ସପୋଜ୍ କରିବା ଇଏ ଗଣମାଧ୍ୟମର ଦାୟିତ୍ୱ ଏ ଦାୟିତ୍ୱକୁ ଆମେ କେବଳ ପାଳନ କରୁଛୁ ଆଉ ଆ ମାଧ୍ୟମରେ ଗୋଟିଏ କେସ୍ ଦେଖାଇଲେ ଗୋଟିଏ କେସ୍ର କଥା ନୁହେଁ ଆର ଏକ ସୁଦୂରପ୍ରସାରୀ ବାର୍ତ୍ତା ଅଛି ଏ ବାର୍ତ୍ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ଆମର ନୈତିକ ଦାୟିତ୍ୱ ଇଏ ଗଣମାଧ୍ୟମର ନିଶ୍ଚିତ ଭାବରେ ଗୋଟିଏ ଦାୟିତ୍ୱ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆଉ ଯେଉଁ କିଛି ପ୍ରସଙ୍ଗ ଆମେ ଉଠାଇଥିଲୁ ଏ ହଁ ବିଶ୍ୱରଞ୍ଜନ ବାବୁ ଫୋନ୍ରେ ଅଛନ୍ତି ବିଶ୍ୱରଞ୍ଜନ ବାବୁ ହଁ ଫୋନ୍ର ଲାଇନ୍ କଟିଛି ଠିକ୍ ଅଛି ଗତ ସପ୍ତାହରେ ଆଉ ଗୋଟିଏ ବିଷୟକୁ ଆମେ ଉଠାଇଥିଲୁ ଏବେ ଅଳ୍ପ ବର୍ଷା ହେବା ଆରମ୍ଭ କରିଛି ଅଳ୍ପ ବର୍ଷା ହେବା କାରଣରୁ ରାଜ୍ୟର ଅନ୍ୟ ବାରଟି ଜିଲ୍ଲାରେ ଅନ୍ୟ ବାରଟି ଜିଲ୍ଲାରେ ଆମର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲାଣି ଫସଲ ନଷ୍ଟ ହେବା ହେବାକୁ ଆରମ୍ଭ କଲାଣି ଏହି ପରିପ୍ରେକ୍ଷୀରେ ଆମେ ଦୁଇ ତିନିଟି ବିଷୟ ଉପରେ ଆଲୋଚନା କରିବା ପାଇଁ ଚେଷ୍ଟା କଲୁ ଆଲୋଚନାର ବିଷୟ ଥିଲା ଯେ ସରକାର ରାଜ୍ୟର କେଉଁ କେଉଁ ଅଞ୍ଚଳକୁ କେତେ ଜଳସେଚନ ହୋଇଛି ତା'ର ଗୋଟିଏ ହିସାବ ଦେଇଛନ୍ତି ରାଜ୍ୟ ସରକାର କହୁଛନ୍ତି ରାଜ୍ୟର ଅନ୍ୟ ପଞ୍ଚଷଠି ପ୍ରତିଶତ ଜମିକୁ ଜଳସେଚନ ହୋଇଛି ଭାରତରେ ହରିୟାଣା ବୋଲି ଗୋଟିଏ ରାଜ୍ୟ ଅଛି ଭାରତରେ ପଞ୍ଜାବ ବୋଲି ଗୋଟିଏ ରାଜ୍ୟ ଅଛି ଏଇ ଯେଉଁ ରାଜ୍ୟମାନଙ୍କରେ ସତାନବେ ଅଠାନବେ ପ୍ରତିଶତ ଜମିକୁ ଜଳସେଚନ ହୋଇଛି ଯଦି ବିଲକୁଲ ବର୍ଷା ହେବ ନାହିଁ ତେବେ ହରିୟାଣାରେ ନା ଜଳସେ ଦାଁ ମରୁଡ଼ି ହେବ ନା ପଞ୍ଜାବରେ ମରୁଡ଼ି ହେବ କିନ୍ତୁ ଓଡ଼ିଶାରେ ଯଦି ବର୍ଷା ହେଉନି ବର୍ଷା ନହେଲାବେଳେ ପାଣି ନ ପଡ଼ିବା କାରଣରୁ ଯଦି ଚାଷ ଜମିକୁ ପାଣି ବର୍ଷା ନହେବା କାରଣରୁ ମରୁଡ଼ିର ପରିସ୍ଥିତି ସୃଷ୍ଟି ହେଉଛି ଏହାର କାରଣ ହେଉଛି ସରକାର ଯେଉଁ ଜଳସେଚନ ବ୍ୟବସ୍ଥା କରିବା କଥା କହିଛନ୍ତି ଚାଷ ଜମିରେ ଚାଷୀଙ୍କ ଜମିରେ ଜଳସେଚନର ଯେଉଁ ଲାଭ ସେଇଟା ପହଞ୍ଚି ପାରୁନାହିଁ ଆଇଦର ସରକାର ଯେଉଁ ଜଳସେଚନର ହିସାବ ଦେଇଛନ୍ତି ଯଦି ସରକାର କହୁଛନ୍ତି ଏହି ଜିଲ୍ଲାରେ ଆମର ଷାଠିଏ ପ୍ରତିଶତ ଜମିକୁ ଜଳସେଚନ ହୋଇଛି ଯଦି ପଇଁତିରିଶ ପରସେଣ୍ଟ ଜଳିରେ ଜମିରେ ଫସଲ ନଷ୍ଟ ହେବ ତାହେଲେ ଯାଇ କହିବାକୁ ପଡ଼ିବ ଯେ ଏଠି ମରୁଡ଼ି ହୋଇଛି ଯଦି ଷାଠିଏ ପରସେଣ୍ଟ ଜମିକୁ ଜଳସେଚନ ହୋଇଛି ତେତିଶ ପରସେଣ୍ଟ ଜମି ଫସଲ ନଷ୍ଟ ତେତିଶ ପରସେଣ୍ଟ ଜମିରୁ ଅଧିକା ହେଉଛି ତା ମାନେ ହେଉଛି ଜଳସେଚନର ଯେଉଁ ତଥ୍ୟ ସରକାର ଲୋକମାନଙ୍କ ସାମ୍ନାରେ ରଖିଛନ୍ତି ବୋଧହୁଏ ସେ ତଥ୍ୟ କେଉଁଠି ନା କେଉଁଠି ଭୁଲ ଅଛି ଏଇ ଯେଉଁ ଏବେ ବାରଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଶୁଣାଯାଉଛି ବୋଲି ସରକାର କହୁଛନ୍ତି ଏହି ପରିପ୍ରେକ୍ଷୀରେ ସେହି ସେହି ଜିଲ୍ଲା ଗୁଡ଼ିକରେ କେତେ କେତେ ଜମିକୁ ଜଳସେଚନର ସୁବିଧା ସରକାର ଯୋଗାଇଛନ୍ତି ସେଗୁଡ଼ାକ ଆମେ ଅଧ୍ୟୟନ କରିବାକୁ ଚେଷ୍ଟା କରିଲୁ ଏବଂ କେନାଲ କୂଳରେ ଯେଉଁଠି କେନାଲ ଯାଇଛି ମୁଖ୍ୟ କେନାଲ ହେଉ ବା ଛୋଟ କେନାଲ ହେଉ সে মুন্ডরে বসি চাসিকু আমি পচারিলু যে কেনাল তো পাখে অছি তোমার জমি ফসল মরি মাছি অনেক চাষি উত্তর দেল অনেক বর্ষ হল এই কেন জমি কু পা আসি না এর মতলব কথ হরকার যে জমি কু পা কথা কুচার ଜଳସେଚନର ସୁବିଧା କଥା କହୁଛନ୍ତି ଯେଉଁ ଜଳସେଚନର ହିସାବ ଦେଉଛନ୍ତି ସେ ଜଳସେଚନ ଜମିରେ ପହଞ୍ଚି ପାରିନାହିଁ ଗତ କୋଡ଼ିଏ ବର୍ଷ ଭିତରେ ଓଡ଼ିଶାକୁ କେତେ ଜଳସେଚନ ହେବା ଉଚିତ ତା'ର ହିସାବ ରାଜ୍ୟର ସରକାରୀ ଦଳର ନିର୍ବାଚନର ମେନିଫେଷ୍ଟୋ ହେଉ ବା ବିଧାନସଭାରେ ଉତ୍ତର ହେଉ ଏହା ତଥ୍ୟ ରାଜ୍ୟ ସରକାର ରଖିଛନ୍ତି विधानसभा विधानसभारकिचन जलसेचनर जो हिसाब से जन हिसाब निश्चित तपाईँले जो, जो, जो बारटी जिल्ला मरुडी परिस्थिति देखा देखाऊि वर्षा कम् हवाणहरू से परिस्थिति सृष्टि है न तेणु मुख्य विषय जे जो कथा सरकार घोषणा रे चंती, ସେ ଘୋଷଣା ଗ୍ରାଉଣ୍ଡରେ ସତରେ ପହଞ୍ଚିଛି ନା ନାହିଁ ତାହାର ସମୀକ୍ଷା କରିବା ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଏଇ ଯେଉଁ ବାରଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଦେଖାଯାଉଛି ସେ ବିଷୟକୁ ଆପଣଙ୍କ ସାମ୍ନାରେ ଆମେ ଗତ ସପ୍ତାହରେ ଉପସ୍ଥିତ ଉପସ୍ଥାପିତ କରିଥିଲୁ ସମ୍ବିତ ବାବୁ ଫୋନ୍ରେ ଅଛନ୍ତି ପାଟକୁରାରୁ ସମ୍ବିତ ବାବୁ

নিশ্চ লোক মানে জিলা পালয় ଜିଲ୍ଲାପାଳଙ୍କ ପାଖରେ ନିଜର ଦାବି ଉପସ୍ଥାପିତ କରିଥିଲେ ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ବ୍ଲକ ପ୍ରଶାସନ ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଏ ପ୍ରସଙ୍ଗକୁ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲୁ ଏବଂ ଜିଲ୍ଲାପାଳଙ୍କର ମତ ବି ଲୋଡ଼ିଥିଲୁ ପ୍ରଶାସନର ମତ ବି ଲୋଡ଼ିଥିଲୁ ଅନେକ ସମୟରେ ଦର୍ଶକ ବନ୍ଧୁ ଏମିତି ସ୍ଥିତି ଆସେ ହୁଏତ ଯେଉଁ ସମସ୍ୟା ସ୍ଥାନୀୟ ଅଞ୍ଚଳରେ ତିଆରି ହେଉଛି ସ୍ଥାନୀୟ ଅଞ୍ଚଳରେ ଥିବା ପ୍ରଶାସନିକ ଅଧିକାରୀ ତାଙ୍କର ସମ୍ବେଦନଶୀଳତା କମ୍ ଥାଇପାରେ ନିଶ୍ଚିତ ଭାବରେ ସେ ପରିବାର ନିଜ ଦାବିକୁ ନେଇକି କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ପହଞ୍ଚିଲେ କଲେକ୍ଟର ଅଫିସ୍ ପାଖରେ ପହଞ୍ଚିବା କାରଣରୁ ସେ ଗଣମାଧ୍ୟମର ନଜରକୁ ଆସିଲେ ଆମେ ତାଙ୍କୁ ଗୁରୁତ୍ୱର ସହିତ ଦେଖେଇଲୁ କାରଣ କିଏ ଭାବୁଥାଇପାରେ ଗୋଟିଏ ପରିବାର ସାଧାରଣ ପରିବାର ଆଉ ଗରିବ ପରିବାର এনে গণমামৰে দেখাইলে আ দেখিব লোক কি অঁ অনেক সময়েৰে গণম ফচি ৰে যে খবৰ বহুত লোক দেখিব নাই সেই খবৰ পছৰে কাহি আমি শক্তি লাগে বা কাহি আমি বল লাগছৰে আমাৰ প্ৰাথমিকতা হ'ল আমাৰ উদ্দেশ্য নুহে কেৱল হণমা ভাৱে নিশ্চিত ভাৱেৰে আমাৰ ইচ্ছা আমাৰ প্ৰয়াস অধিক অধিক লোক আম পৰদাৰে খবৰক দেখন্তু কিন্তু খবৰক অধিকা লোক দেখন্তু বুলি যোন খবৰকু অন্য় সমসে ভাবুচোন ইয়ে গোটেই পৰ্বাৰাধাৰণাৰ গৰীব পিবাৰ এনে দলিত বৰ্গৰ এমানকৰ কথা দেখাইলৈ কেতিয়ে লোক দেখিব ই বিচাৰ আম পাখেৰে ଆମ ପାଖରେ ଶୁଦ୍ଧ ଏହି ବିଚାର ଅଛି ସାଧାରଣ ଲୋକ ଯଦି ତଳସ୍ତରରେ ଅସୁବିଧାର ସମ୍ମୁଖୀନ ହେଉଛି ସେ ବ୍ୟକ୍ତିଙ୍କର ସମସ୍ୟାକୁ ଆମେ ଉଠାଇବା ଦ୍ୱାରା ସେ ଗୋଟିଏ ପରିବାର ହେଉ ପଛେ ତାଙ୍କର ଯଦି ସମସ୍ୟାର ସମାଧାନ ଆମେ ଆଣିପାରୁଛୁ ଗଣତନ୍ତ୍ରରେ ଗଣମାଧ୍ୟମ ଭାବରେ ଆମେ ଆମ ଦାୟିତ୍ୱକୁ ପାଳନ କରୁଛୁ ବୋଲି ଆମେ ନିଜକୁ ଏ ଖବର ପ୍ରସାରଣ କରି ନିଜକୁ ଉଚିତ ମନେ କରିବୁ ଯେ ଆମେ ଆମର ଦାୟିତ୍ୱକୁ ପାଳନ କରିଛୁ ସେମିତି ଗତ ସପ୍ତାହରେ ଯେଉଁ କଥା ଆପଣ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଗୋଟିଏ ଖବର ଆମେ ପ୍ରସାରଣ କରିଥିଲୁ ଜଣେ ଗରିବ ମେଧାବୀ ଛାତ୍ର ସିଏ ପୋଲିସକୁ ଅଭିଯୋଗ ନେଇକି ଗଲେ ଅଭିଯୋଗ ପୋଲିସ କ'ଣ ଶୁଣିବେ ସେଇ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଯେଉଁ ମେଧାବୀ ଛାତ୍ର ଯାଇଥିଲେ ଅଭିଯୋଗ କରିବା ପାଇଁ ପୋଲିସ ତାଙ୍କୁ ମାଡ଼ ମାରିକି ରଖିଲେ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇଥିଲୁ ଗତ ସପ୍ତାହରେ କେନ୍ଦ୍ରାପଡ଼ାର କଟକର ଜଗତପୁର ଅଞ୍ଚଳରେ ଜଣେ ସିନିୟର ସିଟିଜେନ୍କୁ ତାଙ୍କ ଘର ସାମ୍ନାରେ ରାସ୍ତାର ଜମିବାଡ଼ିର ସମସ୍ୟାକୁ ନେଇକି কি লোক মৰণাক আক্ৰমণ কলে সেই মৰণাক আক্ৰমণৰ চি চি টিভি ফুটেজ উপলব্ধ সেই চি চি টিভি ফুটেজ কু আমি মুখ্য প্ৰসংগ কৰি যোপৰি ভাৱেৰে স্থানীয় প্ৰভাৱশা লোক নিজে ঠি জে চৌষি বৰ্ষৰ বৃদ্ধাৰ সৈতে ସ୍ଥାନୀୟ ଯୁବକମାନେ ମିଶି ମାଡ଼ ମାରୁଥିଲେ ଏ ପ୍ରସଙ୍ଗ ହୁଏତ ଛୋଟିଆ କଥା ଲାଗିପାରେ କିନ୍ତୁ ଗଣତନ୍ତ୍ରରେ ସୁରକ୍ଷା ସମସ୍ତଙ୍କର ଅଧିକାର ଆଉ ଏ ଅଧିକାର ସୁରକ୍ଷା ଦେବାରେ ଯଦି ପୋଲିସ ଆଉ ପ୍ରଶାସନ ଏ ପ୍ରସଙ୍ଗକୁ ସଠିକ୍ ଭାବରେ ବୁଝିବାରେ ବିଫଳ ହେଉଛନ୍ତି ଯଦି ଥାନାରେ ଏତଲା ଦେଲା ପରେ ବି प्रसंग उपयुक्त भारती गुरुत्व देऊनाही सतवेळे गणमाध्यम भूमिका गुरुत्वपूर्ण हुए आम्ही अर्गस से प्रसंग को गुरुत्वर सहित प्रसारण कर संपुक्त से केसटी विधीबद्ध भारत रजिस्ट्री एफ एफआईआर आरला এবং পুলিশ তদন্ত করিবার প্রতিশ্রুতি দেলা তদন্ত কেতে বাট গলা তার আগকু বিষয় বড়িব। কিন্তু এই যে প্রসঙ্গ যে জনে ব্যক্তি বৃদ্ধ ব্যক্তি নিজকু মাড় যার সি সিসিটি ফুটেজ উপলব্ধ সাধারণ গরিব লোক বলে সি কেন তা কথা অধিকার কধিকার তাখানে নাহি যদি সি তা সমস্যা নেকি গলে সে সমস্যা কু প উপযুক্ত ভাবরে দায়িত্বক নব না ইয়ে তো চিন্তার বিষয় বাঁশুদেবপুর নীরোজ দাস ফোন অরোজ বাবু কুতু আজ্ঞা কুত আপনার লগাতার ভাবে প্রসারণ হইচুদুর ব্লক শাশু ভি পঞ্চায়েত দুই হাজার টাকা যবাসী মান সরকার পঠেলে কেন সেই হাজার টাকু তা উনিশশো টাকা দিয়া য

ନିର୍ଦ୍ଦେଶ ଦେଲେ ଏବଂ ମହାଶୟ ଆପଣଙ୍କର ଆପଣଙ୍କର ସରପଞ୍ଚ ସରପଞ୍ଚଙ୍କର ସ୍ୱାମୀ ଚାରି ଜଣଙ୍କ ନାଁରେ ମାମଲା ରୁଜୁ ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲା କେବଳ ଅର୍ଗ ଟିଭିର ପ୍ରସାରଣ ଫଳରେ ধবাদ নিৰোধ বাবু মু জানেবাৰে ইাইৰাল হ'ল শেটা কি বৰ কথা নুহে চৰকাৰ ঘোষণা কৰি পইচা টে কি পাৰিব নাই যাৰ অধিকাৰ সি নব আৰু ଯଦି ପଞ୍ଚାୟତ ସେକ୍ରେଟେରୀଙ୍କୁ ନିଲମ୍ବନ କରିଦେବେ ଏଥିରେ କ'ଣ ସରକାରଙ୍କର ଦାୟିତ୍ୱ ସରିଯାଉଛି ସରକାରଙ୍କର ଦାୟିତ୍ୱ ବହୁତ ବଡ଼ ଆଉ ବ୍ୟାପକ ରହିଛି ଏ ପ୍ରସଙ୍ଗକୁ ଆମେ ଲଗାତାର ସ୍ଥାନୀୟ ପ୍ରଶାସନକୁ ପଚାରିବାଠୁ ଆରମ୍ଭ କରି ଏ ପ୍ରସଙ୍ଗରେ ବିଭିନ୍ନ ଦିଗ ଉପରେ ସରକାରଙ୍କର ପ୍ରତିକ୍ରିୟା ଭୁବନେଶ୍ୱରରେ ନେବା ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ପ୍ରଚାର କରିଥିଲୁ ଆଉ ଆପଣ ଯେଉଁ କଥା କହୁଛନ୍ତି କେବଳ କାହାକୁ ନିଲମ୍ବନ କରିଦେବା ଇଏ ତ ସମସ୍ୟାର ସମାଧାନ ନୁହେଁ ଇଏ କ୍ରିମିନାଲ ଅଫେନ୍ସ କାହିଁକି ଗିରଫ ହେବେନି ସରପଞ୍ଚ କ'ଣ ଜିଜିଆ କର ଲଗାଇବାର ଅଧିକାର ପାଇଛନ୍ତି ଏସବୁ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ସହିତ ପ୍ରଚାର କରିଥିଲୁ ଆପଣ ଯେଉଁ କଥା କହୁଛନ୍ତି ଏହାର ଫଳ ଗ୍ରାଉଣ୍ଡରେ ଯଦି ବାହାରିଛି ନିଶ୍ଚିତ ଭାବରେ ଖୁସିର ବିଷୟ ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟତାର ସହିତ ବାରମ୍ବାର ଏହି କଥା କହୁଛି ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ଏଇଥିପାଇଁ କହୁଛି କେବଳ ଏଇଥିପାଇଁ ଆପଣଙ୍କ ହାତରେ ଥିବା ମୋବାଇଲ ଆପଣଙ୍କର ଅସ୍ତ୍ର ସାଜିଛି ଯଦି ଆପଣ ଛୋଟିଆ ଭିଡ଼ିଓଟେ ଭାଇରାଲ କରିନଥାନ୍ତେ ଯଦି ଆମେ ଯେଉଁ ଖବର ପ୍ରସାରଣ କଲୁ ତାକୁ ହଜାର ହଜାର ସଂଖ୍ୟାରେ ଲାଇକ୍ ସେୟାର୍ କରିନଥାନ୍ତେ ପ୍ରଶାସନ ଉପରେ ସରକାରଙ୍କ ଉପରେ ସେତିକି ମାତ୍ରାରେ ଚାପ ତିଆରି ହୋଇପାରିନଥାନ୍ତା ଗଣତନ୍ତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନମତ ଯେତେବେଳେ ଜନତା ଉପରେ ଅତ୍ୟାଚାର ହୁଏ ଜନତା ପ୍ରତି ଅନ୍ୟାୟ ହୁଏ ଜନତା ଯେତେବେଳେ ଅସୁରକ୍ଷା ଭିତରେ ରହେ ସେତେବେଳେ ଯଦି ଜନତା ପ୍ରତିବାଦର ସ୍ୱର ଉଠାଇବନି ତା କଥା କିଏ ଶୁଣିବ ଆଉ ପ୍ରତିବାଦର ସ୍ୱର ଉଠାଇବା ପାଇଁ ଆଜି ଦିନରେ ରାଜରାସ୍ତାରେ ଠିଆ ହୋଇକି ଆନ୍ଦୋଳନ କରିବାର ଆବଶ୍ୟକତା ମଧ୍ୟ ନାହିଁ ଆପଣଙ୍କର ମୋବାଇଲରେ ଆପଣ ଯଦି ଆପଣଙ୍କର ମତକୁ ଦୃଢ଼ତାର ସହିତ କହିବେ ନିଶ୍ଚିତ ଭାବରେ ଆପଣଙ୍କର ମତକୁ ସମର୍ଥନ କରିବା ପାଇଁ ଲୋକ ବାହାରିବେ ହଁ ଗଣତନ୍ତ୍ରରେ କିଏ ଥଟ୍ଟା ମଜା କରିପାରେ କିଏ ଆପଣଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିପାରେ ଗଣତନ୍ତ୍ରରେ ଏସବୁ ପ୍ରକ୍ରିୟା କିନ୍ତୁ ଯେଉଁ କଥା ସତ ଯଦି ତାକୁ ଗୁରୁତ୍ୱର ସହିତ ପ୍ରଚାର କରାଯିବ ଲୋକମାନଙ୍କ ସାମ୍ନାକୁ ଅଣାଯିବ ପ୍ରଶାସନ ନିଶ୍ଚିତ ଭାବରେ ଚାପରେ ଆସିବା ପାଇଁ ବାଧ୍ୟ ହେବ ତେଣୁ ଦର୍ଶକ ବନ୍ଧୁ ଯେଉଁ ବିଷୟ ମୁଁ ମୂଳରୁ ଆପଣଙ୍କୁ କହିଛି ଆମର ଦାୟିତ୍ୱ ହେଉଛି କେଉଁଠି ଶହେ ଟଙ୍କାର ବାଟ ମାରଣା ହେଲା ଆମେ ତାକୁ ଗୁରୁତ୍ୱର ସହିତ ନେଇକି ଆଉ ସବୁ ବ୍ୟବସ୍ଥା ଭିତରେ ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କଲୁ ଯାହାର ଫଳ ହେଲା ଯେଉଁ ଲୋକମାନେ ବସିକି ଶହେ ଟଙ୍କା ଲେଖା କାଟୁଥିଲେ ଯେଉଁ ଦର୍ଶକ ବନ୍ଧୁ କହୁଥିଲେ ଯେ ସେମାନଙ୍କୁ ଗିରଫ ହେବା ପର୍ଯ୍ୟନ୍ତ ଗଲା ତେଣୁ ଦର୍ଶକ ବନ୍ଧୁ ଛୋଟିଆ ଅନ୍ୟାୟ ଯଦି ହେଉଛି ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆପଣମାନଙ୍କର ପ୍ରାଥମିକ ଦାୟିତ୍ୱ ଯିଏ ଘଟଣାରେ ଦୁଃଖର ସମସ୍ୟା ଭୋଗୁଛି ଯାହା ପ୍ରତି ଅନ୍ୟାୟ ହେଉଛି ସିଏ ଯଦି ପ୍ରାଥମିକ ଭାବରେ ନିଜ ସ୍ୱର ଉଠାଇବେ ନାହିଁ ଖବର ଗଣମାଧ୍ୟମ ପର୍ଯ୍ୟନ୍ତ ଆସିବ କେମିତି ସବୁ ବିଷୟ ନୀଳଗିରିରୁ ରାଜୀବ ବାବୁ ଅଛନ୍ତି ରାଜୀବ ବାବୁ କୁହନ୍ତୁ ନମସ୍କାର ନମସ୍କାର ଦୁଇ ମାସ ପୂର୍ବରୁ ସାର୍ ନୀଳଗିରି ଜଗନ୍ନାଥ ମନ୍ଦିର କିଛି କିଛି ବଡ ବଡ ଗଛ କାଟି ନେଇଗଲେ କରିକି ଲୋକ ବାହାଘର ବ୍ରତରେ ଇତ୍ୟାଦି ବସିକି ବିଶ୍ରାମ କରନ୍ତି ଏ ବାବଦରେ ଆମେ ମିଡିଆକୁ ଜଣେଇଲା ପରେ ଆପଣଙ୍କର ନ୍ୟୁଜ ବି ହେଇଥିଲା ଏବଂ ପେପର ରେ ବି ବାହାରିଥିଲା

ଇଏ ନିଶ୍ଚିତ ଭାବରେ ନୀଳଗିରିର ନୁହେଁ ଇଏ ରାଜ୍ୟର ଏକ ପ୍ରସଙ୍ଗ ହୋଇସାରିଛି ଯଦି ଇଏ ପ୍ରସଙ୍ଗ ଯେଉଁ ଅପେକ୍ଷା ସାଧାରଣ ଲୋକମାନଙ୍କର ଅଛି ଯେଉଁ ଅପେକ୍ଷା ଆଇନର ଅଛି ଯଦି ତା'ର ଖିଲାଫ ହେଉଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଆଉ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇ ଖବରକୁ ପୂର୍ବରୁ ଆମେ ପ୍ରସାରଣ କରିଛୁ ଆଗାମୀ ଦିନରେ ଆର କ'ଣ ଡେଭଲପମେଣ୍ଟ ହେଉଛି ତାକୁ ମଧ୍ୟ ଆମେ ଆପଣଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ଆମ ପ୍ରତିନିଧି ଏ ଖବରକୁ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବେ ମୁଁ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି ମୁଁ ভিডিও কনফারেন্সিং রে বাইদার বাবু আছেন বাইদার বাবু ধন্যবাদ আরগস কো বহুত বঢ়িয়া যে কি গড়ে সুন্দর প্ল্যাটফর্ম তৈরি করিছি সিদ্ধা সলক ভাবে আমি মত রাখিবা পাই মু ঘসিপুরা আনন্দপুর রু কহুতলি ঘসিপুরা কেন্দুঝর রু আজ্ঞা যে বর্তমান আমার অঞ্চল রে রাজনৈতিক প্রভাব জবলি ভাবে রহিছি সাধারণ লোকমানে এই যে রাজনৈতিক প্রভাবরে প্রবল অথহি এবং সবটো বড় দুঃখর বিষয় হউচি তা সহজ করুচন্তি স্থানীয় প্রশাসন স্থানীয় ভিডিও স্থানীয় তহসিলদার স্থানীয় পুলিশ ফলরে আমা লঞ্চলরে লোক সাধারণ লোকমানে ন্যায় পাইবা পারে वंचित होती उदाहरण स्वरूप रखी आप अंचल इंदिरा जो आप प्रधानमंत्री आवास योजना कथ से हाइकोर्ट पर्यत कोग्य हिताधिकारी मान प्रधानमंत्री आवास योजना पाइव वंचित होते कि परवर्ती पेपर मीडिया वेब मीडिया प्रचार तो भी

ଖଣ୍ଡା ତରଆଲ ଧରି ଯୁବକମାନେ ଆତଙ୍କରାଜ ତିଆରି କରୁଛନ୍ତି ସେହି ସମୟରେ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ସିଏ କହିଲେ ଯେ ମୁଁ ତିନି ମାସ ଯେ ରହିଲି ଡାକ୍ତରଖାନାରେ ଆମେ ଚାରିଜଣ ସାଙ୍ଗକୁ ପଙ୍ଗୁ କରିଦିଆଯାଇଛି ଆମର ଖବର ପ୍ରସାରଣ ଆପଣମାନେ କରିଥିଲେ ସେଥିପାଇଁ ଆମକୁ ପ୍ରଶାସନର ନଜରକୁ ଆସିଲୁ କିନ୍ତୁ ଏଠି ପ୍ରଶାସନ କାମ କରୁନାହିଁ ସରକାରୀ ବ୍ୟବସ୍ଥା କରୁନା କାମ କରୁନାହିଁ ପ୍ରଭାବଶାଳୀ ରାଜନେତାମାନେ ପ୍ରଶାସନକୁ ନିଜ ହାତରେ ରଖିଛନ୍ତି ତେଣୁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି ପାଇଦର ବାବୁ ଆପଣଙ୍କ ଭଳିଆ ଲୋକ ଗତ ସପ୍ତାହରେ ଯିଏ ଫୋନ୍ କରିଥିଲେ ସାହସ କରିକି ଫୋନ୍ କରିଥିଲେ ଆଉ ଯେଉଁ ଲୋକମାନେ କ୍ୟାମେରା ସାମ୍ନାରେ ଆସି କହିବା ପାଇଁ ରାଜି ହେଉନାହାନ୍ତି जो लोक मैले अल्प केतेज लोक राजी है हुर्ग क्यमेरा सामन तर मत रखिले जि लोक मत रिर्दर भयको न डरी आगको आसे गणतान्त्रिक प्रक्रिय जो जनप्रतिनिधि अनि आउ जो प्रशासनिक अधिकारी अस् जि जनतार स्वर दृढ हे স্বৰকু চপাৰ শক্তি কা পাখে অঁ গোটেই কথা গণতন্ত্ৰৰে যদি লোক মানে একাঠি হব যদি সমস্ত একা একা হৈ যত অন্ায় হ'লে মু পতাই চোৱা ছড়া অন্য় ৰ আপোন যাহেলে এইভাৱে সাহস দেখাওক যোজনা ଯଦି ସଠିକ ଲୋକ ପାଖରେ ପହଞ୍ଚୁ ନାହିଁ ଏ ସମ୍ବନ୍ଧରେ ଏ ଦେଶରେ ନିୟମ କାନୁନ ବିଧିବିଧାନ ଅଛି ନା ନାହିଁ ଯଦି ସେଠି ବ୍ଲକ୍ ନ ମାନିଲା ସେଠି ଜିଲ୍ଲା ଅଛି ନା ନାହିଁ ଯଦି ତା ଉପରେ ଅଛି ନା ନାହିଁ କୋର୍ଟ କଚେରୀ ଅଛି ନା ନାହିଁ ହଁ ସାଧାରଣ ଲୋକଙ୍କ ପାଇଁ ଇଏ କହିବା ପାଇଁ ସହଜ କାହିଁକି କୋର୍ଟ କଚେରୀର ଅଦାଲତର ସାହାଯ୍ୟ ନେଲ ନାହିଁ কিন্তু সমাজেৰে যোন অতি আৰু যো মানে সাধন অঁ যোন লোক সাহায্য কৰি পাৰিব নিজে কোৰ্ট কচেৰী যাই পাৰিব যদি এই চবু প্ৰসংগ কু গণতন্ত্ৰৰে তিয়াৰী হৈ বিভিন্ন ফ'ৰম সামনা আনিব নিশ্চিত ভাৱে নিশ্চিত ভাৱেৰে প্ৰভাৱ পাৰিব লোক মিনি ক'ত আইন শৃংখলা जलधर बाबू फोन लाइन रे अछंती जलधर बाबू कोन्थ हेलो कोन्थ जलधर सर नमस्कार नमस्कार सर सुब्रगंत कोठले आ गया सुब्रगंत आ गया कोन्थ सुब्रगंत आ गया आ गया सर गोटे न्यूज बायला ऑर्गोस्ट टीवी रे गत 15 दिन पूर्व पुरब बाबू जी जे भूत खाउची होता टंका তাৰ আপোন জানে খালি প্ৰশাসন বহুত ৰিলে কৰিলে ন খাল আপোনাক সচপেনচন কলে পি মই জানিব এইটো আপোনালোকৰ সাধাৰণ লোকৰ গৰীব বৃদ্ধ ব্যক্তি বা বিধবাংৰ যি ভত্তা টকা খাইকি

କଲେ ହଁ ୟେସ୍ ମୋର ମନେ ଅଛି ଆମେ ଏ ଯେଉଁ ଭତ୍ତା ଭୂତ ଖାଉଛି ନିଶ୍ଚିତ ଭାବରେ ଦେଖନ୍ତୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ସମାଜରେ ଯାହା ପ୍ରତି ଅନ୍ୟାୟ ହେଉଛି ସେ ପ୍ରସଙ୍ଗକୁ ଦେଖେଇବା ଆକ୍ସନ୍ ନେବା ତ ଆମ କାମ ନୁହେଁ ସରକାରଙ୍କର କାମ ହେଉଛି ଆକ୍ସନ୍ ନେବା ମୋର ମତ ଯଦି ପଚରା ଯିବ ଯଦି ଜଣେ ଗରିବ ଲୋକର ଅର୍ଥକୁ ଗରିବ ଲୋକର ହକ୍କୁ

সেই যোজনাৰ লাভ পহঁচিব জাণিব সেই যোজনা সফল হ'ল যদি গৰীব অসহায় বৃদ্ধমান বৃদ্ধা মানে যোজনা তিয়াৰী হৈছিল ভাটা দিয়া যাবা টকা ৰাস্তাৰে কি খাই যাওঁ আৰু পিঅনকু সছপেণ্ড কৰি দিলে ক' পিঅন হিটাধিকাৰী বাচি কি কা দাবী ଯଦି ଡିଜିଟାଲ ଟ୍ରାନ୍ସଫର୍ ହୋଇପାରିବ ଆଜି ସବୁ ପରିବାରରେ ଆକାଉଣ୍ଟ ଖୋଲିଲାଣି ଜନଧନ ଆକାଉଣ୍ଟ ଖୋଲିଲାଣି ଗୋଟିଏ ରାସ୍ତା ହେଉଛି ଲୋକମାନଙ୍କର ପଇସା ଦଲାଲର ହାତରେ ନୁହେଁ ସିଧା ସିଧା ବ୍ୟାଙ୍କ ଖାତାରେ ଦେଇଦିଅ ଆଉ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ସମସ୍ତଙ୍କ ଘର ପାଖରେ ପହଞ୍ଚାଇ ଦିଅ ଯଦି ଏତିକି ହେବ सरकार को तो निर्देश अच्छी, जिये निसहाय अच्छी, जिये बहुत बौसा है लानी, बैंक जाई तंको घरे टंका दे ही किया सिवो, जो व्यवस्था अच्छी, और जो दिये, जो दिये भत्ता टंका पांच सौ टोंका, सात सौ सौ को किये खाई जाऊ जी, आर उत्तर केवल पियोन बड़ा प्योनन সেই পঞ্চায়তৰ অধিকাৰী সেই ব্লকৰ অধিকাৰী জিলাৰ জিলাপাল পৰ্যন্ত উত্তৰদায়ী ৰ নিতি জৰুৰী আৰু খালি সেই বৃদ্ধপূৰণ নুহে আন সছপেনচন নুহে যিয়ে এই কাম কৰিব দায়িত্বৰে উপৰিস্থ অধিকাৰী অতি তৰুদ্ধেৰে দৃঢ় কাৰ্যানুষ্ঠান নিজিব জৰুৰী নিশ্চিত ভাৱে মতে এই কথাৰে আত্মসন্তোষ মিলুচি যদি আম পৰদাৰে আপোন মোবাইল ফোনৰে আমি প্ৰসাৰিত কৰি খবৰ গোটেই বৃদ্ধ প্ৰত্যে অন্যায়ৰ খবৰ ভদ্ৰকৰ যদি আমি প্ৰসাৰণ কৰোঁ এশাচন চাপৰে আচিলা বাধ্য হ'ল ঘটনা কোনো নজৰক নেবাপাই কাৰ্যানুষ্ঠান নাবা নিশ্চিত ভাৱে অৰ্গছ কু ଇଏ ଆତ୍ମସନ୍ତୋଷ ଦବ ଆଉ ଏଇଭଳିଆ ସାଧାରଣ ଲୋକଙ୍କର ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଆମକୁ ଆହୁରି ଉତ୍ସାହିତ କରିବ ହଁ ଜଳଧର ବାବୁ ଫୋନରେ ଅଛନ୍ତି ଜଳଧର ବାବୁ କୁହନ୍ତୁ ଆଜ୍ଞା ନମସ୍କାର ବିଗତ ସପ୍ତାହରେ ଆମ କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ପିଠାପଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଯୋଉ ମହାଘୋା ଲାହିଥିଲା যা অ মিডিয়ে প্ৰসাৰিত হৈছিল প্ৰফুল্ল চন্দ্ৰ মাহক ঘৰ আমৰি সেই বিধা পঞ্চায়তৰ জি আৰ এছো চঞ্চকতা কৰি হড় কৰি দিছে কিন্তু খালি গোটেই ঘৰ সিহকতাৰ সৈতে হড় কৰিছিল সেই পঞ্চায়তৰ শৰক চঞ্চকতাৰ সৈতে হড় কৰি এই ঘটনা প্ৰসাৰিত হোৱা যুদ্ধকান ভিত্তিৰে অয় ঘৰ মানুহ কৰো প্ৰশাসন তাক আখি বুজি দিছে এই আমি অনুৰোধ কৰো মিডিয়া মাধ্যমেৰে যে প্ৰশাসন তৎপৰতাৰ সৈতে সব ঘৰ যাৱে জনাই নিশ্চিত ভাৱে জলধৰ বাবু আমাৰ প্ৰচেষ্টা ৰব যা সাধাৰণ লোকৰ হক আধিকাৰ যথ ঘৰ তিয়াৰী প্ৰধানমন্ত্ৰী আৱসৰে ସାଧାରଣ ଲୋକକୁ ଲକ୍ଷେ କୋଡ଼ିଏ ହଜାର ତିରିଶ ହଜାର ଟଙ୍କା ଯିବାର ବ୍ୟବସ୍ଥା ହେଇଛି ଇଏ ଅର୍ଥଟା ଏ ଦେଶର ସାଧାରଣ ଗରିବ ଲୋକର ଝାଳବୁହା ଟଙ୍କା ଏହାକୁ ପହଞ୍ଚାଇବା ପାଇଁ ପ୍ରଶାସନ ଏକ ମାଧ୍ୟମ କିଏ ପାଇବ ତା'ର ନିୟମକାନୁନ ସ୍ପଷ୍ଟ ଅଛି ସେ ନିୟମକାନୁନ ଆଧାରରେ ଯିଏ ହିତାଧିକାରୀ ହେବ ତା ପାଖରେ ସେ ଅର୍ଥ ପହଞ୍ଚାଇବା ପ୍ରଶାସନ ଏକ ମାଧ୍ୟମ যদি মাধ্যম কেবেলিক ভাবে নিজক সে ভাবে অর্থর মালিক নিশ্চিত ভাবে সে অপরাধ করে এ অপরাধ যদি সে গরিব লোকর টঙ্কা চঞ্চকতা করে হড়প করে ভুল লোক দিয়ে ঠিক লোকর পয়সা পুরা তাঠু লাঞ্চ নিয়ে সে ভলিয়া প্রশাসনিক অধিকারী মান বিধরে দৃঢ়রু দৃঢ় কার্যানুষ্ঠান কবশ্যক না ସେଇ ଯେଉଁ ନିୟମକାନୁନ ଅଛି ସେଥିରେ ସ୍ପଷ୍ଟ ଅଛି ପ୍ରଶାସନିକ ଅଧିକାରୀମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଅଛି ଆଉ ପ୍ରତ୍ୟେକ ଯୋଜନାରେ ଯଦି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଦୁର୍ନୀତିର ପ୍ରସଙ୍ଗ ଆସେ କ'ଣ ଦଣ୍ଡ ଦିଆଯିବ ତା'ର ପ୍ରବଧାନ ମଧ୍ୟ ଅଛି ଯେଉଁ ପ୍ରସଙ୍ଗ ଆପଣ କହିଲେ ଆମେ ଗୋଟିଏ ଷ୍ଟୋରି ଉଠାଇଥିଲୁ ଗୋଟିଏ ପ୍ରସଙ୍ଗ ଉଠାଇଥିଲୁ ଆର ପ୍ରଭାବରେ ସେ ଲୋକର ଲାଭ ହେବ ତ ହେବ କିନ୍ତୁ ସେ ଅଞ୍ଚଳରେ ଏକ ବାର୍ତ୍ତା ଯିବ ସେଇ ଅଧିକାରୀମାନେ ଡରିବେ ଅଧିକାରୀମାନଙ୍କର ଭୟର ସଞ୍ଚାର ହେବ ଯଦି ଜଣକ କେସ୍ ଧରାପଡ଼ିଲା ଆଉ ପାଞ୍ଚଟା କେସ୍ ଧରାପଡ଼ିବ ନିଜେ ସୁଧୁରିଯା ଇଏ ତ ହେଲା ଗଣତନ୍ତ୍ରର ପ୍ରକ୍ରିୟା ଇଏ ତ ଆଇନ ବ୍ୟବସ୍ଥାର ପ୍ରକ୍ରିୟା ଆମେ ଗଣମାଧ୍ୟମ ଭାବରେ ଏଇ ପ୍ରସଙ୍ଗକୁ ଉଠାଇଥିଲୁ ଆଉ ଆପଣ ଏ ପ୍ରସଙ୍ଗ ଆମକୁ ଅବଗତ କରାଇଲେ ଯେଉଁ ବଡ଼ ଅଞ୍ଚଳର ଲୋକ ଅଧିକ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସମାନ ସମସ୍ୟାର ସମାଧାନ ହୋଇଛନ୍ତି ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି ଆମର ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଏଇଭଳିଆ ଯେଉଁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ଅଧିକାରକୁ ଚଞ୍ଚକତା କରିକି ହଡ଼ପ କରାଯାଉଛି ସେମାନଙ୍କୁ ମଧ୍ୟ ପରଦାରେ ଆଣିବେ ଆଉ ମୁଁ ଆଗରୁ ବି କହିଛି

ଯେଉଁମାନେ ଆପଣଙ୍କର ଅଧିକାରକୁ ହତ୍ୟା କରୁଛନ୍ତି ସେମାନେ ଦେଖିବେ କେମିତି ଚୁପଚାପ୍ ନିରବ ହୋଇଯିବେ ଆଉ ଅନ୍ୟାୟ କରିବାକୁ ସାହସ କରିବେ ନାହିଁ ସନ୍ତୋଷ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସନ୍ତୋଷ ବାବୁ

ନିଆଳି ଅଞ୍ଚଳରୁ ଆମକୁ ଆମର ହ୍ଵାଟ୍ସଆପ୍ ନମ୍ବରରେ ଜଣେ କିଏ ଅନୁରୋଧ କରିଥିଲେ ଯେ ଆମ ଅଞ୍ଚଳରେ ଜଣେ ସାଧାରଣ ଲୋକର ଜମି ଉପରେ ଜବରଦସ୍ତ ଏମାନେ ଯିଏ ପଇସାରେ ସରପଞ୍ଚ ଗଡ଼ିଆ ଖୋଳୁଛନ୍ତି ଆମେ ଆମ ପ୍ରତିନିଧି ପଠାଇକି ତା'ର ସତ୍ୟାସତ୍ୟ ଯାଞ୍ଚ କରିଥିଲୁ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲୁ ଯିଏ ପୀଡ଼ିତ ବ୍ୟକ୍ତି ଅଛନ୍ତି ତାଙ୍କର ଦୁଃଖ ଓ କୋହର ବିଷୟକୁ ଆମ ସ୍କ୍ରିନ୍ରେ ଆଣିଥିଲୁ ଆପଣ ଆଜି ଯେଉଁ ବିଷୟ ଉଠାଉଛନ୍ତି ଆପଣଙ୍କ ଅଞ୍ଚଳରେ କିଛି ଖୋଳିବା ଦରକାର ନାହିଁ ଏମ୍ ଆନ୍ ଆର୍ ଜିଏରେ କାମ ହେଉଛି ଲୋକମାନେ ଫିଜିକାଲ ଲେବର୍ କରିବେ ସେଥିରେ ସେମାନେ ପଇସା ପାଇବେ ଯଦି ସରପଞ୍ଚମାନେ ଯଦି ଅଧିକାରୀମାନେ ଜେସିବି ଲଗାଇକି ମେସିନ୍ ଲଗାଇକି ଜମି ଖୋଳିକି ସେଠି କାମ ଶେଷ କରିଦେବେ ଆଉ ଆପଣ କହୁଛନ୍ତି ଯେ ଯୋଉଠି ଅଛି ଅଲରେଡ଼ି ତାକୁ ଛୋଟିଆ ଟିକେ ଖୋଳିକି ମେସିନ୍ ଲଗାଇ ଖୋଳିକି ତା'ର ପଇସାକୁ ହଡ଼ପ କରି ନେଇଯିବେ ଇଏ ତ ଦିନ ଦୁଇପହରେ ଲୁଟ୍ର ବିଷୟ ଆପଣ ଗୋଟିଏ ପ୍ରସଙ୍ଗ ଆମ କାର୍ଯ୍ୟକ୍ରମରେ ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମର ପ୍ରତିନିଧି ଆପଣଙ୍କ ଅଞ୍ଚଳରେ ପହଞ୍ଚିବେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଯେଉଁ ଷ୍ଟୋରି ଆମେ କରିଥିଲୁ ସରପଞ୍ଚ ଜୋର୍ ଜବରଦସ୍ତି ଆଉ କାହା ଜମିରେ ଗଡ଼ିଆ ଖୋଳିଛନ୍ତି ତା'ର ପ୍ରଗତି କ'ଣ ଅଛି ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁ ବିଷୟ କହୁଛନ୍ତି ବିନା କାମରେ ପଇସା ଲୁଟ୍ କରାଯିବାର ସେ ପ୍ରସଙ୍ଗକୁ ମଧ୍ୟ ଆମର ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିବେ ଏ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଉଠାଇବେ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି केन्द्रापडारु आलोक बाबू अछंती आलोक बहरा वीडियो कॉन्फ्रेंसिंग माध्यम रे आलोक बाबू कुंत लेट्स फर्स्ट अर्गस न्यूज म धन्यवाद देबी तो अन न्यूज़ चैनल आसीले नहीं तो अर्गस न्यूज आसी कि नहीं

ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କ ବିଷୟକୁ ଉପସ୍ଥାପନ କରିଛନ୍ତି ଆମେ ଆପଣଙ୍କ ପ୍ରସଙ୍ଗରେ ଖବର ଜାଣିବା ପରେ ଆମ ପ୍ରତିନିଧି ଆପଣଙ୍କ ପାଖକୁ ଯାଇକି ଆପଣଙ୍କ ଗାଁକୁ ଯାଇକି ଆପଣଙ୍କ ପ୍ରସଙ୍ଗକୁ ଉଠାଇଥିଲୁ ଖବରର ସତ୍ୟାସତ୍ୟ ଯାଞ୍ଚ ମଧ୍ୟ କରିଥିଲୁ ଯଦି କିଏ ସରକାରୀ ଦଳର ବଡ଼ ନେତା ହୁଏ ସେ ଗାଁରେ ତା'ର ସମର୍ଥକମାନେ ଥାଆନ୍ତି ତା'ର ମାନେ ନୁହେଁ ସେ ଗାଁର ଯେଉଁମାନେ ଗରିବ ଲୋକ ରହିଲେ ଯିଏ ସାଧାରଣ ଲୋକ ରହିଲେ ତାଙ୍କ ଜମିକୁ ମାଡ଼ି ବସିବେ ତାଙ୍କୁ ହଇରାଣ କରିବେ ସେମାନେ ପ୍ରତିବାଦ କଲେ ଥାନାକୁ ଗଲେ ତାଙ୍କୁ ଧମକ ଦିଆଯିବ ତାଙ୍କୁ ଥାନାରେ ବନ୍ଦ କରିଦିଆଯିବ ଇଏ ସମ୍ପୂର୍ଣ୍ଣ ଅନ୍ୟାୟ ଇଏ ପ୍ରସଙ୍ଗକୁ ଆମେ ଉଠାଇଛୁ ଆପଣ ସିଧା ସିଧା ଆସି ଜଣେ ପୀଡ଼ିତ ଭାବରେ ଆମ ଫୋରମ୍ରେ ଖୋଲାଖୋଲି ଭାବରେ ପ୍ରଶାସନ ସାମ୍ନାରେ ଆପଣଙ୍କ ପ୍ରସଙ୍ଗକୁ ରଖିଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଗଣମାଧ୍ୟମ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି ଯେତେବେଳେ ସାଧାରଣ ନାଗରିକର ଅଧିକାର କ୍ଷୁର୍ଣ୍ଣ ହୁଏ ସେତେବେଳେ ଯେଉଁମାନଙ୍କର ଦାୟିତ୍ୱ ତାଙ୍କ ଅଧିକାରକୁ ସୁରକ୍ଷିତ କରିବା ପାଇଁ ସେମାନେ ହୁଅନ୍ତୁ ବା ସମାଜର ଅନ୍ୟାନ୍ୟ ପ୍ରବୃଦ୍ଧ ବ୍ୟକ୍ତିମାନେ ହୁଅନ୍ତୁ ଆମେ ସେମାନଙ୍କ ପାଖକୁ ଯିବୁ ଜିଲ୍ଲା ପ୍ରଶାସନର ଆ ଉପରେ ପ୍ରତିକ୍ରିୟା କ'ଣ ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି କେଉଁ ନେତା ଆପଣଙ୍କୁ ଅଟକେଇଲା ମାରିବାକୁ ଧମକ ଦେଲା ପ୍ରଶାସନର କାମ ହେଉଛି ସରକାରର କାମ ହେଉଛି ସବୁ ନାଗରିକକୁ ସୁରକ୍ଷା ଦେବା ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଠିକ୍ ନା ଭୁଲ ତାକୁ ତର୍ଜମା କରିବାର ଦାୟିତ୍ୱ ପ୍ରଶାସନର ପୋଲିସର ଆପଣ ତ ଅଲରେଡ଼ି ଥାନାରେ ମାମଲା ଦେଇଛନ୍ତି ଏ ମାମଲାର ଉପଯୁକ୍ତ ବିଚାର କରିକି ଉପଯୁକ୍ତ ତଦନ୍ତ କରିକି ଯେଉଁଟା ନ୍ୟାୟୋଚିତ ସେ କଥା ପୋଲିସ ପ୍ରଶାସନ କରିବ ବୋଲି ମୁଁ ଆଶା ରଖିବି ଯଦି ଆପଣଙ୍କୁ ସେଥିରେ ଶାନ୍ତି ମିଳୁନାହିଁ ଆପଣଙ୍କର ପକ୍ଷ ରଖିବାର ପୁରା ଅଧିକାର ଅଛି ଆପଣଙ୍କର ଅଧିକାର ଲଢ଼େଇରେ ଆମେ ସାମିଲ ରହିବୁ ଏ ପ୍ରତିଶ୍ରୁତି ଦେଉଛୁ ଏଇଥିପାଇଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ପ୍ରସଙ୍ଗକୁ ଆମେ ଉଠାଇଛୁ ଆମେ ସର୍ଜମିନ ତଦନ୍ତ କରିଛୁ ଏକଥା ଆମେ ଆମ ତଦନ୍ତ ପ୍ରକ୍ରିୟାରୁ ବୁଝିଛୁ ଆମେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଛାନଭିନ୍ କରିକି ବୁଝିଛୁ ଆପଣ ଜଣେ ସାଧାରଣ ଗରିବ ଘରର ପିଲା ଆପଣଙ୍କ ଚାଳ ଛପର ଘରକୁ ରାଗ କରିକି କାହିଁକି ଗଣମାଧ୍ୟମ ସାମ୍ନାରେ କହିଲେ

कारण गणतन्त्र एटा हौँ आपण्ड अधिकार ए अधिकार लडैर कि साम हे केत साम हे समे साम उचित म अर्ग तरफु आपणको प्रतिश्रुति देउँ ए लडैर आमे साम रहु प्रति अन्याय हुए हे पिता आमे देखैबु भाव भावे आम सीमा अच आमर सीमा हौ चाहिँ जहाँ सत त लोक म सामेर रख् ତାକୁ ବିତର୍କିତ କରିବା ତାକୁ ଆଲୋଚିତ କରିବା କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ତ ସରକାରଙ୍କର ପ୍ରଶାସନର ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଉଠାଇବା ଦର୍ଶକ ବନ୍ଧୁ ସବୁବେଳେ ଗୋଟିଏ ସୀମା ଥାଏ ସମୟର ଆଜି ସମୟ ଶେଷ ହେବାର ସଙ୍କେତ ମୋ ପାଖକୁ ଆସିଲାଣି ପ୍ରତି ସପ୍ତାହରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ଗୋଟିଏ ସପ୍ତାହ ଭିତରେ ଆମେ ଯାହା କରିଛୁ ତା'ର ହିସାବ ମୁଁ ଦେବି ଆଉ ଆପଣ ଆମ କାମର ଆକଳନ କରିବେ କାରଣ ଗଣତନ୍ତ୍ରରେ ସମସ୍ତେ ଉତ୍ତରଦାୟୀ ଗଣମାଧ୍ୟମ ମଧ୍ୟ ଉତ୍ତରଦାୟୀ ଗଣମାଧ୍ୟମ ଉତ୍ତରଦାୟୀ ସରକାର ପ୍ରଶାସନ ପାଖରେ ନ ହୋଇଥାଇପାରେ କିନ୍ତୁ ଆମେ ଏ ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ କାରଣ ଆମେ ପ୍ରତିଶ୍ରୁତି ଦେଇଛୁ ଅର୍ଗ ସବୁବେଳେ ସତ୍ୟର ସନ୍ଧାନରେ ରହିବ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ରହିବ ଯେଉଁ ଘୋଷବାକ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଆମେ ଘୋଷବାକ୍ୟ ଅନୁସାରେ କାମ କରୁଛୁ ନା ନାହିଁ ଏହାକୁ ଆକଳନ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଛି ଆମର ଯେତେ ପ୍ରତିନିଧି ଅଛନ୍ତି ସମସ୍ତେ ଆପଣଙ୍କ ପାଖରେ ଉତ୍ତରଦାୟୀ ଆଉ ଏଇ ଗଣମାଧ୍ୟମର ସମ୍ପାଦକ ଭାବରେ ମୁଁ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ପ୍ରତି ସପ୍ତାହରେ ଆସିବି ପୁଣି ଆସନ୍ତା ଶନିବାର ରାତି ଆଠଟାରେ ଆପଣଙ୍କ ସାମ୍ନାକୁ ଆସିବି ପୁଣି ଗୋଟିଏ ସପ୍ତାହର ହିସାବ ଦେବି ଏବଂ ଆପଣ ମୋତେ ଯାହା ଆକଳନ କରିବେ ସମାଲୋଚନା କରିବେ ତାକୁ ଗ୍ରହଣ କରିବା ପାଇଁ ଖୋଲା ମନରେ ଉପସ୍ଥାପିତ ରହିବି ଆସନ୍ତା ଶନିବାର ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର ଦର୍ଶକ ବନ୍ଧୁ